हेलो फ्रेंड्स, मु प्रीति प्रथमे स्वागत जनाउची आपनको ओडिसा एकेडमी यूट्यूब चैनल को। आम चैनल रे प्रतिदिन ओटीटी क्लास उपरे वीडियो अपलोड होइथाय। आजर क्लास रे आमे आलोचना करिबा ओडिया भाषार प्रैक्टिस सेट उपरे किछि प्रश्न उत्तर। चालंतु आजर क्लास स्टार्ट करिबा। आपनको पई प्रथम प्रश्न रहिछि, ध्वनिर लिखित रूप को कोण कुहा जाए। प्रश्नटि आउ थरे सुनि नियंतु, ध्वनिर लिखित रूप को कोण कुहा जाए। ऑप्शन ए वाक्य, ऑप्शन बी पद, ऑप्शन सी शब्द, ऑप्शन डी लिपि। एहार उत्तर हेउची ऑप्शन डी लिपि। ध्वनिर लिखित रूप को लिपि कुहा जाए। परवर्ती प्रश्न, भाषार सर्वनिम्न एकक को कोण कहन्ते। आउ थरे प्रश्नटि सुनि नियंतु, भाषार सर्वनिम्न एकक को कोण कहन्ते। ऑप्शन ए ध्वनि, ऑप्शन बी लिपि, ऑप्शन सी शब्द, ऑप्शन डी पद। एहार उत्तर हेउची ऑप्शन ए ध्वनि। भाषार सर्वनिम्न एकक को ध्वनि कहन्ते। परवर्ती प्रश्न, कवि गोपबंधु प्रथम जौवन रे कोण देखी चिंतामग्न होइथिले। प्रश्नटी आउ थरे सुनि नियंतु, कवि गोपबंधु प्रथम जौवनरे कोण देखि चिंतामग्न होइथिले। ऑप्शन ए बारबाटी दुर्ग, ऑप्शन बी ओडिसार दुर्दशा, ऑप्शन सी सुंदर नाटक, ऑप्शन डी खंडगिरीर सुंदर मूर्ति। एहार उत्तर हेउची ऑप्शन सी सुंदर नाटक। कवि गोपबंधु प्रथम जौवनरे सुंदर नाटक देखि चिंतामग्न होइथिले। परवर्ती प्रश्न, श्रमण एहा केउं अर्थ को प्रकाश करे। आउ थरे प्रश्नटी सुनि नियंतु, श्रमण एहा केउं अर्थ को प्रकाश करे। ऑप्शन ए सन्यासी, ऑप्शन बी धर्म प्रचारक, ऑप्शन सी बौद्ध सन्यासी, ऑप्शन डी जैन सन्यासी। एहार उत्तर हेउची ऑप्शन ए सन्यासी। श्रमण एहा सन्यासी अर्थ को प्रकाश करे। परवर्ती प्रश्न, मनर भाव को लुचाइबा को भाषार सृष्टि होइछि। ए कथा किए कहिथिले। ऑप्शन ए मार्टिनिक, ऑप्शन बी जॉन बीमस, ऑप्शन सी रूस, ऑप्शन डी मार्टिन लुथ। एहार उत्तर हेउछि मार्टिनिक। मनर भाव को लुचाइबा को भाषार सृष्टि होइछि, ए कथा मार्टिनिक कहिथिले। परवर्ती प्रश्न, क्षय एहा केउ केउ ध्वनि मिसि होइछि। आउ थरे प्रश्नटि सुनि नियंतु, क्षय एहा केउ केउ ध्वनि मिसि होइछि। ऑप्शन ए क प्लस मूर्धन्य ष, ऑप्शन बी करे हणत प्लस मूर्धन्य ष, ऑप्शन सी करे हणत प्लस मूर्धन्य ष हणत प्लस अ, ऑप्शन डी करे हणत प्लस अ प्लस मूर्धन्य ष हणत प्लस अ। एहार उत्तर हेउछि ऑप्शन डी करे हणत प्लस अ प्लस मूर्धन्य ष हणत प्लस अ। क्षय एहा करे हणत प्लस अ प्लस मूर्धन्य ष हणत प्लस अ ध्वनि मिसि होइछि। परवर्ती प्रश्न, केउंटी ओष्ठ्यवर्ण्य अटे। आउ थरे प्रश्नटी शुणि नियंतु, केउंटी ओष्ठ्यवर्ण्य अटे। ऑप्शन ए उ, ऑप्शन बी च, ऑप्शन सी प, ऑप्शन डी ट। एहार उत्तर हेउची ऑप्शन ए उ, उ ओष्ठ्यवर्ण्य अटे। परवर्ती प्रश्न, श्रेणी रे पिलामानकर सृजनात्मक लिखन पई आमे कोण करि पारिबा। आउ थरे प्रश्नटी सुनि नियंतु, श्रेणी रे पिलामानकर सृजनात्मक लिखन पई आमे कोण करि पारिबा। ऑप्शन ए श्रेणी रे हस्ताक्षर लेखाइबा, ऑप्शन बी दुष्ट लिखन कराइबा, ऑप्शन सी अधा चित्र देखि गप लिखन, ऑप्शन डी लेखेबा पई कहिबा। एहार उत्तर हेउछि ऑप्शन सी अधा चित्र देखि गप लिखन। श्रेणी ले पिलामानकर सृजनात्मक लिखन पई आमे अधा चित्र देखि गप लिखन कराइ पारिबा। परवर्ती प्रश्न, केउंटी दुष्ट लिखन परिसरभुक्त नुहे। ऑप्शन ए कोलापटारे थिबा लेखा को देखि लेखिबा, ऑप्शन बी बही देखि गोटे अनुच्छेद लेखिबा, ऑप्शन सी पत्र पत्रिकारु देखि गोटे अनुच्छेद लेखिबा,
ଅପସନ୍ ଡି ମନରୁ କିଛି ଭାବି ଲେଖିବା। ଏହାର ଉତ୍ତର ହେଉଛି ଅପସନ୍ ବି ବହି ଦେଖି ଗୋଟିଏ ଅନୁଚ୍ଛେଦ ଲେଖିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଲିଖନ ଫଳରେ ପିଲାମାନଙ୍କୁ ନିମ୍ନଲିଖିତ ଦିଗ ପ୍ରତି ସତର୍କ କରାଯାଏ। ଆଉ ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, କେଉଁ ପ୍ରକାର ଲିଖନ ଫଳରେ ପିଲାମାନଙ୍କୁ ନିମ୍ନଲିଖିତ ଦିଗ ପ୍ରତି ସତର୍କ କରାଯାଏ। ଅପସନ୍ ଏ ଶବ୍ଦକୁ ଛାଡ଼ି ଛାଡ଼ି ଲେଖିବା, ଅପସନ୍ ବି ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା, ଅପସନ୍ ସି ପୂର୍ଣ୍ଣ ବାକ୍ୟରେ ଲେଖିବା, ଅପସନ୍ ଡି ବିରାମ ଚିହ୍ନ ବ୍ୟବହାର କରିବା ଇତ୍ୟାଦି। ଏହାର ଉତ୍ତର ହେଉଛି ଅପସନ୍ ଏ ଶବ୍ଦକୁ ଛାଡ଼ି ଛାଡ଼ି ଲେଖିବା। ଶବ୍ଦକୁ ଛାଡ଼ି ଛାଡ଼ି ଲେଖିବା ପ୍ରକାର ଲିଖନ ଫଳରେ ପିଲାମାନଙ୍କୁ ନିମ୍ନଲିଖିତ ଦିଗ ପ୍ରତି ସତର୍କ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କବିତା ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ପ୍ରଶ୍ନଟି ଆଉ ଥରେ ଶୁଣି ନିଅନ୍ତୁ, କେଉଁଟି କବିତା ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ କବିତାର ସୌନ୍ଦର୍ଯ୍ୟ ଉପଲବ୍ଧ କରିବା, ଅପସନ୍ ବି କବିତାର ଅନ୍ତର୍ନିହିତ ଭାବକୁ ବୁଝିବା, ଅପସନ୍ ସି କଳା ଚେତନା ଓ ସୌନ୍ଦର୍ଯ୍ୟବୋଧର ବିକାଶ ସାଧନ କରିବା, ଅପସନ୍ ଡି ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି ସାଧନ କରିବା। ଏହାର ଉତ୍ତର ହେଉଛି ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି ସାଧନ କରିବା। କବିତା ଶିକ୍ଷାଦାନର ଉଦ୍ଦେଶ୍ୟ ହେଉଛି ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି ସାଧନ କରିବା। ପରବର୍ତ୍ତୀ ପ୍ରଶ୍ନ, ନିଃସ୍ୱାର୍ଥ ଦାନର ମହତ୍ତ୍ୱ ଏବଂ ଦାତାଙ୍କର ମହନୀୟତା କେଉଁ ଏକାଙ୍କିରେ ପ୍ରତିଫଳିତ ହୋଇଛି? ଆଉ ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, ନିଃସ୍ୱାର୍ଥ ଦାନର ମହତ୍ତ୍ୱ ଏବଂ ଦାତାଙ୍କର ମହନୀୟତା କେଉଁ ଏକାଙ୍କିରେ ପ୍ରତିଫଳିତ ହୋଇଛି? ଅପସନ୍ ଏ ସୁନା ନେଉଳ, ଅପସନ୍ ବି ଆହୁତି, ଅପସନ୍ ସି ଦରଜା ଖୋଲିଦେବା, ଅପସନ୍ ଡି ଆମେ ଧରଣୀ ବୁକୁର ଶିଶୁ। ଏହାର ଉତ୍ତର ହେଉଛି ଅପସନ୍ ଏ ସୁନା ନେଉଳ। ନିଃସ୍ୱାର୍ଥ ଦାନର ମହତ୍ତ୍ୱ ଏବଂ ଦାତାଙ୍କର ମହନୀୟତା ସୁନା ନେଉଳ ଏକାଙ୍କିରେ ପ୍ରତିଫଳିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଆମେ ଧରଣୀ ବୁକୁର ଶିଶୁ ଏହି ଏକାଙ୍କିରେ ପିଲାମାନଙ୍କୁ ଶିକ୍ଷକ କି ବାର୍ତ୍ତା ଦେବେ? ଆଉ ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, ଆମେ ଧରଣୀ ବୁକୁର ଶିଶୁ ଏହି ଏକାଙ୍କିରେ ପିଲାମାନଙ୍କୁ ଶିକ୍ଷକ କି ବାର୍ତ୍ତା ଦେବେ? ଅପସନ୍ ଏ ବିଜ୍ଞାନର କରାମତି, ଅପସନ୍ ବି ମଣିଷ ପଣିଆର ବିକାଶ, ଅପସନ୍ ସି ଭୂତପ୍ରେତ ଅଛନ୍ତି, ଅପସନ୍ ଡି ରୋବଟ୍ ବିଷୟରେ ଧାରଣା। ଏହାର ଉତ୍ତର ହେଉଛି ଅପସନ୍ ଡି ରୋବଟ୍ ବିଷୟରେ ଧାରଣା। ଆମେ ଧରଣୀ ବୁକୁର ଶିଶୁ ଏହି ଏକାଙ୍କିରେ ପିଲାମାନଙ୍କୁ ଶିକ୍ଷକ ରୋବଟ୍ ବିଷୟରେ ଧାରଣା ଦେବେ। ପରବର୍ତ୍ତୀ ପ୍ରଶ୍ନ, ଜୟ ରାଜଗୁରୁ ଶିକ୍ଷାଦାନ ଦେବାବେଳେ ଶିକ୍ଷକଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଉ ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, ଜୟ ରାଜଗୁରୁ ଶିକ୍ଷାଦାନ ଦେବାବେଳେ ଶିକ୍ଷକଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ବ୍ରିଟିଶ ଶାସନର ଶୋଷଣ କଥା କହିବା, ଅପସନ୍ ବି ଲୋକମାନଙ୍କର ଦୁର୍ଦ୍ଦଶା ପ୍ରତି ପିଲାଙ୍କ ଦୃଷ୍ଟି ଆକର୍ଷଣ କରିବା, ଅପସନ୍ ସି ରାଜାରାଜୁଡ଼ା ଶାସନର ଶୋଷଣ କଥା କହିବା, ଅପସନ୍ ଡି ଜୟ ରାଜଗୁରୁଙ୍କ ଦେଶଭକ୍ତି ଓ ତ୍ୟାଗ ବିଷୟରେ ଜଣାଇବା। ଏହାର ଉତ୍ତର ହେଉଛି ରାଜାରାଜୁଡ଼ା ଶାସନର ଶୋଷଣ କଥା କହିବା। ଜୟ ରାଜଗୁରୁ ଶିକ୍ଷାଦାନ ଦେବାବେଳେ ଶିକ୍ଷକଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜାରାଜୁଡ଼ା ଶାସନର ଶୋଷଣ କଥା କହିବା। ପରବର୍ତ୍ତୀ ପ୍ରଶ୍ନ, ଜୀବନରେ ଅନ୍ୟ ନାମ ସଂଘର୍ଷ ଓ ସ୍ୱାଧୀନତା ହାସଲ ପାଇଁ ଆତ୍ମବଳିଦାନ ହିଁ ଶ୍ରେଷ୍ଠ ଅବଦାନ, ଏହି ଉକ୍ତିଟି କାହାର ଜୀବନରେ ପ୍ରତିଫଳିତ ହୋଇଥିଲା? ଆଉ ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, ଜୀବନର ଅନ୍ୟ ନାମ ସଂଘର୍ଷ ଓ ସ୍ୱାଧୀନତା ହାସଲ ପାଇଁ ଆତ୍ମବଳିଦାନ ହିଁ ଶ୍ରେଷ୍ଠ ଅବଦାନ, ଏହି ଉକ୍ତିଟି କାହାର ଜୀବନରେ ପ୍ରତିଫଳିତ ହୋଇଥିଲା? ଏହାର ଉତ୍ତର ହେଉଛି ଅପସନ୍ ଏ ଗୋପବନ୍ଧୁ। ଜୀବନର ଅନ୍ୟ ନାମ ସଂଘର୍ଷ ଓ ସ୍ୱାଧୀନତା ହାସଲ ପାଇଁ ଆତ୍ମବଳିଦାନ ହିଁ ଶ୍ରେଷ୍ଠ ଅବଦାନ, ଏହି ଉକ୍ତିଟି ଗୋପବନ୍ଧୁଙ୍କ ଜୀବନରେ ପ୍ରତିଫଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ବିଜୟୀ ବାଳକ ପ୍ରବନ୍ଧଟି ପିଲାଙ୍କୁ ପଢ଼ାଯିବାର ଉଦ୍ଦେଶ୍ୟ କ'ଣ? ଆଉ ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, ମୃତ୍ୟୁ ବିଜୟୀ ବାଳକ ପ୍ରବନ୍ଧଟି ପିଲାଙ୍କୁ ପଢ଼ାଯିବାର ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ଲେଖକ ଚିନ୍ତାମଣି ବେହେରାଙ୍କୁ ଲୋକ ଦୃଷ୍ଟିକୁ ଆଣିବା, ଅପସନ୍ ବି ଗୋଟିଏ ଛୋଟ ପିଲା ସାହସ ନିଷ୍ଠା ଓ ସାଧନା ବଳରେ ମୃତ୍ୟୁକୁ ଜୟ କରିପାରିବା ପ୍ରେରଣା ଦେବା, ଅପସନ୍ ସି ଯଜ୍ଞର ନିୟମ ଦାନ ଧର୍ମ ବିଷୟରେ ଜଣାଇବା,
ଅପସନ୍ ଡି ଋଷିଙ୍କ କ୍ରୋଧ ସମ୍ପର୍କରେ ସୂଚନା ଦେବା। ଏହାର ଉତ୍ତର ହେଉଛି ଅପସନ୍ ସି ଯଜ୍ଞର ନିୟମ ଦାନ ଧର୍ମ ବିଷୟରେ ଜଣାଇବା। ପରବର୍ତ୍ତୀ ପ୍ରଶ୍ନ, ଆଖିରେ ଦେଲା ଚାହାଣି ନୂଆ ଫଗୁଣ ଉଷା ପାହାନ୍ତି, ଏଠାରେ ଫଗୁଣ ଉଷା ପାହାନ୍ତିର ବିଶେଷତ୍ୱ କ'ଣ? ଆଉ ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, ଆଖିରେ ଦେଲା ଚାହାଣି ନୂଆ ଫଗୁଣ ଉଷା ପାହାନ୍ତି, ଏଠାରେ ଫଗୁଣ ଉଷା ପାହାନ୍ତିର ବିଶେଷତ୍ୱ କ'ଣ? ଅପସନ୍ ଏ, ଫଗୁଣ ଉଷା ପାହାନ୍ତିରେ ପ୍ରକୃତି ସୁନ୍ଦର ଦିଶେ, ଫଗୁଣ ଉଷା ପାହାନ୍ତିରେ ସେଜରୁ ଉଠିବାକୁ ମନେ ହୁଏ ନାହିଁ। ଅପସନ୍ ସି, ନୂଆ ବସନ୍ତର ଉଷା ପାହାନ୍ତି ବିଶେଷ ଉପଭୋଗ୍ୟ। ଅପସନ୍ ଡି, ଲାଲ ଟୁକୁଟୁକୁ ପତ୍ରପାଟକ ସୂର୍ଯ୍ୟ କିରଣରେ ଝଲସି ଉଠେ। ଏହାର ଉତ୍ତର ହେଉଛି ଅପସନ୍ ଏ, ଫଗୁଣ ଉଷା ପାହାନ୍ତିରେ ପ୍ରକୃତି ସୁନ୍ଦର ଦିଶେ, ଆଖିରେ ଦେଲା ଚାହାଣି ନୂଆ ଫଗୁଣ ଉଷା ପାହାନ୍ତି, ଏଠାରେ ଫଗୁଣ ଉଷା ପାହାନ୍ତିରେ ପ୍ରକୃତି ସୁନ୍ଦର ଦିଶେ ବିଶେଷତ୍ୱକୁ ବୁଝାଉଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଏ ଗ୍ରେଡ୍ ପିଲାର ଗ୍ରେଡ୍ ପଏଣ୍ଟ କେତେ ହେବ? ଆଉ ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, ଗୋଟିଏ ଏ ଗ୍ରେଡ୍ ପିଲାର ଗ୍ରେଡ୍ ପଏଣ୍ଟ କେତେ ହେବ? ଅପସନ୍ ଏ 9, ଅପସନ୍ ବି 8, ଅପସନ୍ ସି 10, ଅପସନ୍ ଡି 11। ଏହାର ଉତ୍ତର ହେଉଛି ଅପସନ୍ ସି 10। ଗୋଟିଏ ଏ ଗ୍ରେଡ୍ ପିଲାର ଗ୍ରେଡ୍ ପଏଣ୍ଟ 10 ହେବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନମଣ୍ଡଳ ପୁସ୍ତକଗୁଡ଼ିକର ପ୍ରଣେତା କିଏ? ଆଉ ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, ଜ୍ଞାନମଣ୍ଡଳ ପୁସ୍ତକଗୁଡ଼ିକର ପ୍ରଣେତା କିଏ? ଅପସନ୍ ଏ ବିନୋଦ କାନୁନଙ୍କ, ଅପସନ୍ ବି ରାମକୃଷ୍ଣ ନନ୍ଦ, ଅପସନ୍ ସି ଗୋପାଳଚନ୍ଦ୍ର ପ୍ରହରାଜ, ଅପସନ୍ ଡି ମାୟାଧର ମାନସିଂହ। ଏହାର ଉତ୍ତର ହେଉଛି ଅପସନ୍ ଏ ବିନୋଦ କାନୁନଙ୍କ। ଜ୍ଞାନମଣ୍ଡଳ ପୁସ୍ତକଗୁଡ଼ିକର ପ୍ରଣେତା ହେଉଛନ୍ତି ବିନୋଦ କାନୁନଙ୍କ। ଆଉ ପରବର୍ତ୍ତୀ ପ୍ରଶ୍ନ, ଏ ପ୍ଲସ୍ ଗ୍ରେଡ୍ ପିଲାଙ୍କ ପାଇଁ କି ମନ୍ତବ୍ୟ ରହିବ? ଆଉ ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, ଏ ପ୍ଲସ୍ ଗ୍ରେଡ୍ ପିଲାଙ୍କ ପାଇଁ କି ମନ୍ତବ୍ୟ ରହିବ? ଅପସନ୍ ଏ ଆଉଟଷ୍ଟାଣ୍ଡିଂ, ଅପସନ୍ ବି ଏଭରେଜ୍, ଅପସନ୍ ସି ଏକ୍ସିଲେଣ୍ଟ, ଅପସନ୍ ଡି ଭେରି ଗୁଡ଼। ଏହାର ଉତ୍ତର ହେଉଛି ଅପସନ୍ ଏ ଆଉଟଷ୍ଟାଣ୍ଡିଂ। ଏ ପ୍ଲସ୍ ଗ୍ରେଡ୍ ପିଲାଙ୍କ ପାଇଁ ଆଉଟଷ୍ଟାଣ୍ଡିଂ ମନ୍ତବ୍ୟ ରହିବ। ଯଦି ଆମର କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି ତାହା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କ୍ଲାସ୍ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ OTT ପରୀକ୍ଷା ଦେବାକୁ ଚାହୁଁଛନ୍ତି ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।